ରାତି ଅଧିକା ହେଲାଣି, ତମାନେ ସବୁ ଯାଅ ଏଠୁ। ଜ୍ୟୋତିକା କଣ ହେଲା ତୋର? ମମ୍ ପୁଟ ଜ୍ୟୋତିକା ତମେ କଣ ଛିଡ଼ା ହେଇଛ? ଡକ୍ଟରଙ୍କୁ ଫୋନ କର। ନାଇଁ, ତା ପାଇଁ କଣ ଔଷଧ ଦରକାର ସେଇଟା ମୁଁ ଭଲ ଭାବରେ ଜାଣେ। ବାପା, କଣ ଔଷଧ? ବିରାଜ, ମୁଁ ହଣ୍ଟର୍ଟା ଆଣିଲୁ। ଇଏ ଆପଣ କଣ କହୁଛନ୍ତି ଜେଜେ ଠାକୁର? ଆପଣ ଆଗରୁ ବୈଶାଳୀ ମାଙ୍କୁ ହଣ୍ଟରେ ମାରୁଥିଲେ, ଆଉ ଏବେ ଠିକ୍ ସେମିତି ଜ୍ୟୋତିକା ମାଙ୍କ ସହିତ କରିବେ ବୋଲି ଭାବୁଛନ୍ତି? ୟା ପରେ ବି ଯଦି ଆପଣ ଜ୍ୟୋତିକା ମାଙ୍କୁ ହଣ୍ଟରେ ମାରିବା ପାଇଁ ଟିକେ ବି ଚେଷ୍ଟା ବି କରନ୍ତି ନା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଡାକିବି। ଝିଅ ଆମର ନୂଆ ବୋହୂ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।